ବି ଡି ସାବିତ୍ରୀ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସମସ୍ତଙ୍କୁ ପ୍ରଣାମ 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 କରୁଛି। ମୋ ଚ୍ୟାନେଲ୍କୁ ସମସ୍ତଙ୍କୁ welcome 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 କରୁଛି। ସମସ୍ତେ ପଢ଼ାପଢ଼ି ବହୁତ ଭଲ ଭାବରେ କରୁଥିବେ। ଆଗକୁ ତୁମମାନଙ୍କର ଏକ୍ଜାମ୍ ଅଛି। ଆଉ ଚାଲନ୍ତୁ, ମୁଁ ଆଜି ଦଶମ ଶ୍ରେଣୀ ସାହିତ୍ୟ ବହିର ଗଳ୍ପ କାଠ ବିଷୟ ନେଇ ଆସିଛି। ଚାଲନ୍ତୁ, ଏଇଟା ମୁଁ ଭଲ ସରଳ ବାକ୍ୟରେ ବୁଝାଉଛି। ଆପଣମାନେ ଏଇ ଭିଡ଼ିଓକୁ ଦେଖନ୍ତୁ। ଫାଷ୍ଟ ଆପଣ ଏଇ ବୁକ୍ଟାକୁ ଥ୍ରୋଲି ପଢ଼ନ୍ତୁ। ବୁକ୍ର ଚାପ୍ଟରକୁ ପୁରା ଥ୍ରୋଲି ପଢ଼ନ୍ତୁ। ଲେଖକ ପରିଚୟ ପଢ଼ନ୍ତୁ, ବୁକ୍କୁ ଭଲସେ ପଢ଼ନ୍ତୁ, ଅଣ୍ଡରଲାଇନ୍ କରନ୍ତୁ। କେଉଁଠି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଅଣ୍ଡରଲାଇନ୍ କରନ୍ତୁ। ସେଇ ବୁକ୍ ଭିତରୁ ବହୁତ କୋଶ୍ଚିନ୍ ଆସେ। ଆଉ ଅଣ୍ଡରଲାଇନ୍ କରନ୍ତୁ। ସେଇଟା ଏମିତି ଅଣ୍ଡରଲାଇନ୍ କରନ୍ତୁ, ଯେମିତି ଆପଣ ବୁକ୍କୁ ଖୋଲା କରୁଛନ୍ତି, ଯେତେବେଳେ ଓପନ୍ କରୁଛନ୍ତି, ଜାଣିପାରିବେ ଏଇଟା ଅଣ୍ଡରଲାଇନ୍, ମ୍ୟାମ୍ କହିଥିଲେ ଏଇଟା ଅଣ୍ଡରଲାଇନ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେମିତି ଜାଣିପାରିବେ। ଫାଷ୍ଟ ଏଇଟା କରନ୍ତୁ ଆଉ ବଡ଼ ପାଟି ରଡ଼ି ରଡ଼ି ପଢ଼ନ୍ତୁ, ଦେଖିବେ ବହୁତ ମନେ ରହିଥାଏ। ଚାଲନ୍ତୁ, ଷ୍ଟାର୍ଟ କରିବା। କାଠ। ୟାର ଲେଖକ ହେଉଛନ୍ତି ବସନ୍ତ କୁମାର ଶତପଥୀ। ଜନ୍ମ ହୋଇଥିଲେ 1913 ଆଉ ମୃତ୍ୟୁବରଣ କରିଥିଲେ 1994। ଲେଖକ ପରିଚୟ ଫାଷ୍ଟ ପଢ଼ିବା ଆମେ। ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରରେ, ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରରେ ଅନତି ଦୂରରେ ପାବନ ପାନ୍ଧଡ଼ା ଗ୍ରାମରେ 26 ଜୁନ୍ 1913ରେ ଗାଳ୍ପିକ ବସନ୍ତ କୁମାର ଶତପଥୀ ଜନ୍ମ। ବହୁ ସଂଘର୍ଷ ଭିତରେ ଜୀବନ କଟାଇ ଇଂରାଜୀ ସାହିତ୍ୟରେ ଏମ୍.ଏ. ପାସ୍ ପରେ ବାରିପଦା ରାଜାଙ୍କ ଅଧୀନରେ ଚାକିରି ଜୀବନ ଆରମ୍ଭ କରିଥିଲେ। ଭଞ୍ଜ ପ୍ରଦୀପ ସମ୍ପାଦକ ଭାବରେ କିଛି ବର୍ଷ କାର୍ଯ୍ୟ କରିଥିଲେ। 1949 ମସିହାରେ ମୟୂରଭଞ୍ଜ ଓଡ଼ିଶା ସହ ମିଶିଯିବାରୁ ସେ ଇଂରାଜୀ ସାହିତ୍ୟରେ ଅଧ୍ୟାପକ ଭାବରେ କାର୍ଯ୍ୟ କଲେ। ଫକୀରମୋହନ କଲେଜରୁ ଅବସର ନେବା ପରେ ସେ କିଛି କାଳ ସୋର କଲେଜରେ ଅଧ୍ୟକ୍ଷ ଭାବେ କାର୍ଯ୍ୟ କରିଥିଲେ। ଜଣେ ବଶିଷ୍ଟ କଥାକାର ଭାବେ ସେ ତାଙ୍କର ଆଣ୍ଟି ରୋମାଣ୍ଟିକ୍ ଗଳ୍ପ, ଏଇଟା ଗୋଟେ ଭେରି ଇମ୍ପୋର୍ଟାଣ୍ଟ, ଆଣ୍ଟି ରୋମାଣ୍ଟିକ୍ ଗଳ୍ପ ସଂକଳନ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। କେଉଁଥିପାଇଁ, କେଉଁ କେଉଁ କଥାକାର ଭାବେ ସେ ତାଙ୍କର କେଉଁଟା ସଂକଳନ କରିଥିଲେ, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? Anti romantic. Anti romantic. ତାଙ୍କର ଗଳ୍ପ ପୁସ୍ତକଗୁଡ଼ିକ ମଧ୍ୟରେ ଗୋଟାଏ ଆଳୁ, ଗଙ୍ଗା ଓ ଗାଙ୍ଗୀ, ଆକାଶଫୁଲ, ନୀଳାଶ୍ରୟୀ, ହାଇଦ୍ରାବାଦ ଅଙ୍ଗୁର, ମାଂସାଶୀମାନଙ୍କ ଉଦ୍ଦେଶ୍ୟରେ, ଅଜଗା ଘା, ମେଜ୍ରୁ ଅପରେସନ୍, ଗରିବ ହଟାଅ, ଅନ୍ୟାନ୍ୟ ଗଳ୍ପ, ପୁଅ ପାଇଁ ଝିଅ ପ୍ରଭୃତି ଉଲ୍ଲେଖଯୋଗ୍ୟ। ସେ ମଧ୍ୟ ନାଟକ, ଏକାଙ୍କିକା ମଧ୍ୟ ରଚନା କରିଛନ୍ତି। ଫକୀରମୋହନଙ୍କ ସାହିତ୍ୟ କୃତି ଉପରେ ତାଙ୍କର ଆଲୋଚନା ମଧ୍ୟ ଉଚ୍ଚ କୋଟିର ଅଟେ। କାଠ ଗଳ୍ପରେ ଆଧୁନିକ ମଣିଷ ସ୍ୱାର୍ଥ ଓ ଶତ୍ରୁତାର ଚିତ୍ର ଏବଂ ସମାଜ ନିମ୍ନବର୍ଗର ଲୋକଙ୍କର ସରଳତା ଓ ସ୍ୱାଭିମାନ ସ୍ୱରୂପ ପ୍ରଦର୍ଶିତ ହୋଇଥାଏ। ଦେଖ, ଏଇଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଠି କହିବେ, କାଠ ଗଳ୍ପରେ କ'ଣ ଦର୍ଶାଯାଇଛି, କେଉଁ ବିଷୟରେ ଦର୍ଶାଯାଇଛି ବୋଲେ ସେଇଠି ଲେଖିବେ ଆପଣମାନେ, କାଠ ଗଳ୍ପରେ ଆଧୁନିକ ମଣିଷ ସ୍ୱାର୍ଥ ଓ ଶଠତାର ଚିତ୍ର ଏବଂ ସମାଜର ନିମ୍ନବର୍ଗ ଲୋକଙ୍କର ସରଳତା ଓ ସ୍ୱାଭିମାନର ସ୍ୱରୂପ ପ୍ରଦର୍ଶିତ କରାଯାଇଛି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିବ। ଦେଖ, କାଠ ଗଳ୍ପରୁ ଆମେ ଲେଖକ ପରିଚୟ କେତେ କୋଶ୍ଚିନ୍ ପାଇଲେଣି। ବହୁ ତର୍କ ବିତର୍କ ପରେ ନିଷ୍ପତ୍ତି ହେଲା, ଚିରା କାଠ କିଣିବା ଅପେକ୍ଷା ଗୋଦାମରୁ ଗୋଟାଏ ଗଡ଼ ବା ମୁଣ୍ଡା କାଠ କିଛି ଆଣି ଘରେ ଚିରାଇବା ଲାଭଜନକ ହେବ। ତଦନୁଯାୟୀ ଭାରତ କାଠ ଗୋଦାମରୁ 2 କ୍ୱିଣ୍ଟାଲ ଗଣ୍ଡି କାଠ ଠେଲା ଗାଡ଼ିରେ ଆଣି ଘର ସାମାନ୍ୟ ପଡ଼ିଆରେ ପକାଇ ଦେଲି। ସେ କହୁଛନ୍ତି, ଲେଖକ କହୁଛନ୍ତି, ଭାରତ କାଠ କେଉଁ ଗୋଦାମରୁ? ଭାରତ କାଠ। ଏଠି ଅଣ୍ଡରଲାଇନ୍ କରିବ। ଭାରତ କାଠ ଗୋଦାମରୁ କେତେ କ୍ୱିଣ୍ଟାଲ? 2 କ୍ୱିଣ୍ଟାଲ କାଠ, ଗଣ୍ଡି କାଠ ଠେଲା ଗାଡ଼ିରେ ଆଣି ଘର ସାମ୍ନା ପଡ଼ିଆରେ ପକାଇଦେଲି ବୋଲି କହୁଛନ୍ତି। ଗୋଦାମବାଲା କହିଲା, ଏଇ ଯେଉଁ ଶୁଖିଲା ମୁଣ୍ଡା ଦେଖୁଛନ୍ତି, ତାହା 2 ବର୍ଷର ପୁରୁଣା। ଏଇଟା 2 ବର୍ଷର ପୁରୁଣା। ଏଇଠି କୋଶ୍ଚିନ୍ ଆସିବ, ଯେଉଁ ଶୁଖିଲା ମୁଣ୍ଡା କାଠ ଯେଉଁ ଭାରତ ତାହା କେତେ ବର୍ଷର? 2 ବର୍ଷର ପୁରୁଣା। ଶୁଖି ଠନ୍ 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 ଟନ୍ ଟନ୍ କରୁଛି। ଧ କାଠ। ସେ କାଠ ନାମ କ'ଣ ଥିଲା? ଧ ଅ କାଠ। କେଉଁ କାଠ? ଧ କାଠ। ଚିରିଦେଲେ ବାରୁଦ ପରି ଜଳିବ। 12 ଟଙ୍କା କ୍ୱିଣ୍ଟାଲ। କମ୍ ଦାମରେ ନଚେତ୍ ଶାଳଗଣ୍ଡି ଅଛି, କଞ୍ଚା ପଡ଼ିବ। ଛେଳି ଅଛି, ଧୂଆଁ ହେବ। କହୁଛନ୍ତି, କଞ୍ଚା ଅଛି, ଧୂଆଁ ହେବ ବୋଲି କହୁଛନ୍ତି। ଜଙ୍ଗଲ ରାଜ୍ୟର ଲୋକ ମୁଁ ଜାଣିଛି କେଉଁ କାଠ କେମିତି ଜଳେ। ବେଶୀ ଦାମ ପଡ଼ୁ ପଛକେ ଫୁରୁ ଫୁରୁ ହୋଇ ଜଳିବା କାଠକୁ ପସନ୍ଦ କଲି। ଘର କୋଣରେ ଅଳନ୍ଧୁ ଜମିବ ନାହିଁ ବା କି ଧୂଆଁରେ ପଙ୍ଖା ଗୁଡ଼ିକ କଳା ହେବ ନାହିଁ। ନେକ୍ସଟ ପେଜ୍ ଆମେ ଦେଖିବା। କିନ୍ତୁ ଆଜକୁ ହପ୍ତାଏ ହେଲା କାଠ ଯେଉଁଠି ସେଇଠି ପଡ଼ିଛି। ଚିରା ହେବାର ନୂଆ ନା ଗନ୍ଧ ନାହିଁ। କ'ଣ ପର୍ବ ଯୋଗୁଁ ସାନ୍ତାଳଙ୍କ ଦେଖା ଦର୍ଶନ ମିଳୁନାହିଁ। ସେଇଠି ସାନ୍ତାଳମାନଙ୍କ ପର୍ବ ଥାଏ ଆଉ ସେମାନେ ଦେଖା ଦର୍ଶନ ଦେଉନାହାନ୍ତି ବୋଲି ଲେଖକ କହୁଛନ୍ତି। ତାଙ୍କର ହାଣ୍ଡିଆ ଖିଆ, କୁକୁଡ଼ା ଲଢ଼େଇ, ଧୁମୁସା ମାଦଳ, ସରିବ ନା ମୋ କାଠ ଚିରା ହେବ। ସେ ତାଙ୍କର ଯେଉଁ ପର୍ବରେ ଏଇସବୁ ଜିନିଷ ହୋଇଥାଏ। ହାଣ୍ଡିଆ ଖିଆ ହୋଇଥାଏ, କୁକୁଡ଼ା ଲଢ଼େଇ ହୋଇଥାଏ, ଧୁମୁସା ମାଦଳ ହୋଇଥାଏ। ସରିବ ନା ମୋର କାଠ ଚିରା ହେବ ବୋଲି ଏଠି ଲେଖକ କହୁଛନ୍ତି। ଏଣେ ଘରେ ଫାଳିଏ ବୋଲି କାଠ ନାହିଁ। କାଠ କଟା ହେଲେ ଜଳାଯିବ। ଆଜି ରବିବାର। ବେଳ 9ଟା ହେଲାଣି। ପ୍ରଚଣ୍ଡ କଣି କଣି ଶୀତ ସାଙ୍ଗକୁ ହିମାଳ ପବନ, ଥଣ୍ଡା ପବନ ବହୁଛି। ବାରଣ୍ଡାରେ ଆରାମ ଚେୟାରଟି ପକାଇ ଖରାକୁ ପିଠି କରି ବସିଥାଏ। ଖବରକାଗଜରୁ ଆଦିବାସୀମାନଙ୍କ ପାଇଁ ଗତ 30 ବର୍ଷ ଧରି ଆମେ କ'ଣ କ'ଣ କରୁଛୁ, ତା'ର ବିବରଣୀ ଓ ହିସାବ କିତାବ ଅନୁଧ୍ୟାନ ମୁଁ କରୁଥାଏ ବୋଲି ଲେଖକ କହୁଛନ୍ତି। ହଠାତ୍ ମୋତି ଭୋ ଭୋ ଭୋକି ଉଠିଲା। ଚମକି ପଡ଼ି ଦେଖିଲି, କାନ୍ଧରେ କୁରାଢ଼ି ପକାଇ ଗୋଟିଏ ଦରବୁଢ଼ା କାଠ ଚିରାଳି ସଡ଼କରୁ ମୋ ଆଡ଼କୁ ଢଳି ଢଳି ଆସୁଛି। ସିଧା ସାମ୍ନାକୁ ଆସି ସେ ପଚାରିଲା, "କାଠ କାଟିବୁ ବାବୁ?" ସେ ଯେଉଁ ଗୋଟିଏ ବୁଢ଼ା ବ୍ୟକ୍ତି, ଦରବୁଢ଼ା, ସେ କାଠ ଚିରାଳି ସଡ଼କରୁ ମୋ ଆଡ଼କୁ ଢଳି ଢଳି ଆସୁଛି ବୋଲି ଲେଖକ କହୁଛନ୍ତି। ଆଉ ସିଧା ତାଙ୍କ ଆଗକୁ ପଳେଇ ଆସିଲା। ସାମ୍ନାକୁ ମାନେ ଆଗକୁ ଆସି ପଚାରିଲା, "କାଠ କାଟିବୁ ବାବୁ? କାଠ କାଟିବୁ ବାବୁ?" ବୋଲି ପଚାରୁଛି। ମନେ ମନେ ଭାବିଲି, ବର୍ଷ ବର୍ଷ ଧରି କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏମାନଙ୍କୁ ଆମେ ସକ୍ଷମ କରିବାର ଚେଷ୍ଟା କଲୁ ସିନା, ଲାଭ କିଛି ହେଲାନି। ଭାଷା ଟିକେ ଟିକକ ବି ଶିଖେଇ ପାରିଲୁନି। କହୁଛି କ'ଣ ନା, "କାଠ କାଟିବୁ ବାବୁ?" କ୍ରିୟା କି କର୍ତ୍ତା କିଛି ନାହିଁ ବୋଲି କହୁଛନ୍ତି। ନା କ୍ରିୟା ନା କର୍ତ୍ତା। "କାଠ କାଟିବୁ ବାବୁ?" ଖତେଇ ହୋଇ ତାର ଗଳା ସ୍ୱର ଅନୁକରଣ କରି କହିଲେ, "ହଁ, କାଟିବି, କାଟିବି, କାଟିବି। କେତେ ନେବୁ?" ବୋଲି ପଚାରୁଛନ୍ତି ଲେଖକ। ସେ କାଠ ଆଡ଼କୁ ଚାହିଁଲା ଆଉ କହିଲା, "2 କୁଇଣ୍ଟାଲ ହେବ କାଠ।" କାଠ କେତେ ହେବ? 2 କୁଇଣ୍ଟାଲ ହେବ। ଆଉ ଗୋଦାମରେ ତ ବାବୁ ଆମକୁ 2 ଟଙ୍କା କରିଦେଉଛି ଆଉ କୁଇଣ୍ଟାଲ। କୁଇଣ୍ଟାଲ 2 ଟଙ୍କା କରିଦେଉଛି। ଏଇ ବଜାରଟାରେ ଗୋଟେ ଦର ନା ଦୁଇଟି? ତୁ 4 ଟଙ୍କା ଦେବୁ ବାବୁ, ଆର୍ କେତେ ବୋଲି ପଚାରୁଛନ୍ତି ସେ। ସରି, ଦରବୁଢ଼ା ସେ କହୁଛନ୍ତି, "ନାଇଁ, ନାଇଁ, ନାଇଁ, 4 ଟଙ୍କା ହେବନି, ମୋତେ ବହୁତ ପଡ଼ିଯାଉଛି।" ଲେଖକ କହୁଛନ୍ତି, "3.5 ଦେବି।" କାଠବାଲା ନେଲା 24, ଠେଲାବାଲା 4, ତୁ ନେବୁ 4, 32 ପଡ଼ିଲା ମୋତେ। ଗ୍ୟାସ୍ ଚୁଲି ତ ବରଂ ଶସ୍ତା ହେବ। 3 ଟଙ୍କା 8ଅଣା, 8ଅଣାରେ କାଟିବୁ ଯଦି କାଟ, ନହେଲେ ଚାଲିଯା ଏଠୁ। ସେ କଅଁଳ ଗଳାରେ କହିଲା, "ତୁ ବି ବାବୁ ଏମିତି କାଠୁଆ ହବୁ ତ ଆମର ଗୁରିବ ନୁକ୍ ବଞ୍ଚିବ କେମିତି? ଆମ ଗୁରିବ ନୁକ୍ ବଞ୍ଚିବ କେମିତି? ଗୁରିବ ନୁକ୍ ବଞ୍ଚିବ କେମିତି? ଚାରଣା ଆଠଣା ନାଗି ଆମ ସାଙ୍ଗରେ ଝଗଡ଼ା କରିବୁ? ତୋତେ ଭଗବାନ ବଡ଼ ନୁକ କରିଛି। କେତେ ପଇସା ତୋର କେଉଁଆଡ଼େ ଚାଲିଯାଉଛି। ଆମର ଗରିବ ନୁକରି ପେଟରୁ କାଟିଲେ ତୋର ପେଟ ପୂରିବ? ଗୋଦାମବାଲା ଗୋଦାମରେ ଚାବି ଦେଇ କରି ପାହାଡ଼କୁ ଗେଲା ବୁଲି, ଗଲା ବୁଲି ତୋର ଏଠାକୁ ଆସିଛି, ନହେଲେ ଆସିନଥାନ୍ତି" ବୋଲି କହୁଛନ୍ତି। ଗୋଦାମବାଲା ଚାବି ପାହାଡ଼, ସରି, ଗୋଦାମ ତାଲା ପକାଇ ସେ ପାହାଡ଼କୁ ଚାଲିଗଲା ବୋଲି ମୁଁ ଏଠାକୁ ଆସିଛି, ନହେଲେ ଆସିନଥାନ୍ତି ବୋଲି ସେ ଦରବୁଢ଼ା, ସେ ବ୍ୟକ୍ତି କହୁଛନ୍ତି, ଯେ କାଠ କାଟିବାକୁ ଆସିଛନ୍ତି। ବୁଝିଲ ପିଲାମାନେ? କଲେଜ ପଢ଼ୁଆ ପୁଅ ଯେ ଜୀବନରେ ପଇସାଟିଏ ରୋଜଗାର କରିନାହିଁ, ଦରଜା ପାଖରେ ଛିଡ଼ା ହୋଇ ଶୁଣୁଥିଲା, ଯେଉଁଟାକି ଲେଖକଙ୍କ ପୁଅ। ହଠାତ୍ ତରଳି ଯାଇ କହି ପକାଇଲା, "ହେଲା, ହେଲା, ହେଲା, ଚୁପ୍ କର, ଆଉ 4 ଅଣା ନେବୁ।" ପୁଅ ଆଡ଼କୁ କଟମଟ ଚାହିଁ ଇଂରାଜୀରେ କହିଲି, "ପଇସା ତୋତେ ଶସ୍ତା ହୋଇଛି। ଦେଖିଥାନ୍ତୁ ସେ ସେତିକିରେ କାଟିଥାନ୍ତା କି ନାହିଁ।" କାଠ କଟାଳିକୁ କହିଲି, "ଯା, ଯା, ଯା, ଏଥର କାଟ, ପୁଅ ତ କହିଲାଣି, କହିଦେଲାଣି" ବୋଲି କହୁଛନ୍ତି ଲେଖକ। ତୁଇ ପରସ୍ତ କରି ଯୋଡ଼ି ଘୋଡ଼ିଥିବା ଅଳପ ଅସାର ନାଲି ଧଡ଼ିର ଶାଢ଼ୀଟିକୁ ସେ ଦେହରୁ କାଢ଼ି ପାଖ ବେଗୁନିଆ ଗଛ ଡାଳରେ ଲଟାଇ ଦେଲା। ଏଇଠି ଦରବୁଢ଼ା ଯେଉଁ ଶାଢ଼ୀକୁ ଯେଉଁ ଦେହରେ ପକାଇଥିଲା, ସେଇଟା କେଉଁଠି ରଖିଲା? କେଉଁ ଗଛ ଉପରେ ରଖିଲା? କେଉଁ ଗଛ ଡାଳରେ? ବେଗୁନିଆ ଗଛ ଡାଳରେ ଲଟକାଇ ଦେଲା। କାନିର ଗଣ୍ଠି ଫିଟାଇ ଦୋକତା ଚୂନ ବାହାର କରି କଳରେ ଜାକି କୁରାଢ଼ି ଧରିଲା। ବୟସ ଓ ଚେହେରାରୁ ତାର ପରିବାର ପଣିଆରେ ମୋର ଘୋର ସନ୍ଦେହ ହେଲା। ଭାବିଲି, ଲୋଭରେ କାମ ଧରିଛି ସିନା, 2 ଦିନ ଲାଗିବ କାଟିବାକୁ। ଏଇଟା ବୁଢ଼ାକୁ କହୁଛନ୍ତି, ଯେଉଁ କାଠଚିଲ କହୁଛନ୍ତି, ଏଇଟା ସେ କାମ ଲୋଭରେ ସିନା ପଳେଇ ଆସିଛି। ଭାବିଲି, ଲୋଭରେ କାମରେ ସିନା ଧରିଛି ସିନା, କିନ୍ତୁ ତାକୁ 2 ଦିନ ଲାଗିବ। ସେ ଲୋକକୁ ଦେଖି ସେ କହୁଛନ୍ତି। ଗୋଟେ ଗଡ଼ ଉପରେ ଲମ୍ବେ ଲମ୍ବେ ଆଉ ଗୋଟେ ଗୋଡ଼, ଆଉ ଗୋଟାଏ ଗଡ଼, ଆଉ ଗୋଟେ ଗଣ୍ଡି ରଖି ମାରିଲା ପ୍ରଥମ ଚୋଟ। ପ୍ରାୟ 2 ଇଞ୍ଚ ଭିତରକୁ ଭିତରକୁ କୁରାଢ଼ିଟି ଭେଦିଗଲା। ଟାଣି ବାହାର କରିବା କଷ୍ଟ ହେଲା ତାକୁ। ପଚାରିଲି, "ଏ କାଠ କେମିତି ଦେଖୁଛୁ, ଭଲ ଜଳିବ ନା?" ସେ କହିଲା, "କାଠ ଭଲ ଭଲ ଯେ ବାବୁ।" ସେ କହିଲା, କାଠୁରିଆ କହିଲା, "କାଠ ଭଲ ଯେ ବାବୁ, ହେଲେ ତୋର ନାଭ, ମୋର ନୁକସାନ। ଦେଖ ନା କାଠ କେମିତି ବାଜୁଆ ଗଣ୍ଠିଆ। ଯେତିକି ଚେମଡ଼ ସେତିକି ଟାଣ ଧ କାଠ ବାବୁ, କୁରାଢ଼ୀ ବାଙ୍କିଯିବ, ମାନେ ବଙ୍କା ହୋଇଯିବ ବୋଲି କହୁଛନ୍ତି। ଆମର ଗୁଦାମରେ ତ ଏକା ଏଗା 2 ବରଷ ପଡ଼ିଥିଲା, କେହି ନେଲା ନାହିଁ। ଏହି କାଠଟି ତ ଖୁଜେ ନାହିଁ, ଭଲ ଜଳିବ। ହେଲେ ଯିଏ କାଟିବ ତା'ର ହାତ ଫୋଟକା ହୋଇଯିବ, ଚମଡ଼ା ଛାଡ଼ିଯିବ ବୋଲି ସେଇ ଦରବଢ଼ା, ସେଇ ଯେଉଁ କାଠ ଚିରାଳି ସେ କହୁଛନ୍ତି ଲେଖକଙ୍କୁ। ଆଉ ପାହାରେ ଦେଲା, ଠିକ୍ ଜାଗାରେ ମାଡ଼ ବସିଲା। ପୁଣି ପାହାରେ ଫାଳିଏ କାଠ ଖଣ୍ଡେ ଦୂରରେ ଛିଟିକି ପଡ଼ିଲା ଘୁରି ଘୁରି। ମୁହୂର୍ତ୍ତେ ଅପେକ୍ଷା ନକରି କହିଲି, ଏତେ ବଡ଼ ଫାଳ କରିବୁ ନାହିଁ, ଆମର ଚୁଲି ସାନ, ଆହୁରି ଛୋଟ ପତଳା କରିଦେ। ତାଚ୍ଛଲ୍ୟରେ ମୋ ଆଡ଼କୁ ଚାହିଁ ସେ କହିଲା, ଏ ବାବୁ, ତୁ ଚୁପ୍ କରି ବସିଥା ନା, ଦେଖ ମୁଁ ଠିକ୍ ସାଇଜ୍ କରି ଦଉଛି କି ନାହିଁ। ଏତେ ବରଷ ଆମ ବଜାରକୁ ଆସିଲା, ତୋର କାଠ କି ରକମ ଦରକାର ଜାଣେ ନାହିଁ ଭାବିଛୁ ବୋଲି କହୁଛନ୍ତି କାଠ ଚିରାଳି। ଆଉ କୌତୂହଳୀ ହୋଇ ପଚାରିଲି, କେତେ ବରଷ ହେଲା ବଜାରକୁ ଆସିଲୁ? କେଉଁଠୁ ଆସିଲୁ? ମୟୂରଭଞ୍ଜରେ ମୋର ଘର ବାବୁ, ବେତନଟି ପାଖରେ। ଯୁଦ୍ଧ ନାଗିଲା ବରଷ ଆମର ଚେରମୁଣାକୁ ପଳେଇ ଆସିଲା। ମୟୂରଭଞ୍ଜ ଦେଡ଼େ ଡାହାଣୀ ଦେବତା କଞ୍ଚା ଖାଇଦେବେ। ମୋର ଡଗର ଡାଗର ପୁଅ ଦୁଇଟା ଆଉ ଆଉ ତିଲାଟା ଏକା ଦିନରେ ମରିଗଲେ। ଜମି ଜାଇଗା ଖୋଳି ତାଡ଼ି ଯାହା କରିଥିଲା ସବୁ ତୁମର ହାଟୁଆମାନେ ନେଇଗଲେ ବୋଲି କହୁଛନ୍ତି। କିଏ? କାଠ ଚିରାଳି। ସରକାରଙ୍କଠୁ ଜମି ନେଲୁଣି? ସରକାର ଘର ଜମି ସବୁ ଦଉଛି, ତୋର ତ ଜମି ଜାଇଗା ଘର ଦ୍ୱାର କିଛି ନାହିଁ ବୋଲି ଲେଖକ କହୁଛନ୍ତି। କାହାକୁ? କାଠ ଚିରାଳିକୁ କହୁଛନ୍ତି। ଦେ ନା ବାବୁ, ଘର ଦ୍ୱାର ଜମି ଜାଇଗା କରେଇ ଦେ। ଦେଖେ କେଡ଼େ କେଡ଼େ ଅଣ୍ଡିଆ ଦେଖେଇ ହେଇଛୁ। ଆମର ଯେତେ ଯେତେ ନୁକର ଘର ଜମି ନାଇଁ ସମସ୍ତଙ୍କୁ ଦେଲେ, ତୁମର ମାନେ କି କରିବ ନାହିଁ? ତୁମର ମାନେ କି କରିବ, କାହିଁ ରହିବ? ଛୁଆମାନଙ୍କୁ ପାଠ ପଢ଼ାଉଛୁ ବୋଲି ଲେଖକ ପଚାରୁଛନ୍ତି। ଛୁଆମାନଙ୍କୁ ପାଠ ପଢ଼ାଉଛୁ? ଏ ବାବୁ, ପାଠ ସାଠ ତାକୁ ପଢ଼େଇଲେ ତୋର ସଡ଼କ କାମ କରିବ କିଏ? ଜମି ଚଷିଦେବ କିଏ? ପରିବାର କଲ୍ୟାଣ ବିଷୟରେ ପଚାରିଲୁ ସେ କହିଲା, ପଚାରିଲୁ କହିଲା ସେ, ତୁମର ମାନଙ୍କର ସିନା ବାବୁ ବେଶୀ ଛୁଆ, ଆମର ଜାତିରେ ଜଣକା ଗୋଟିଏ ନହେଲେ ଦୁଇଟା। ତୋର ତିରିଲା ଛୁଆପିଲା, ତୋ କାମଦାମ କିଛି କରେନି, ସେଇ ନାଗି ତ ହଇରାଣ ହେଉଛୁ, କଟେଇ ହେଉଛୁ ବୋଲି ଲେଖକ ଏଇଟା କାଠ ଚିରାଳିକୁ କହୁଛନ୍ତି। ଆମ ପରିବାର ଗୋଟିଏ ଦୁଇଟା ଛୁଆ, ତୋର ପରେ ତିନି ଚାରିଟା ଛୁଆ ବୋଲି କହୁଛନ୍ତି। ଏଥର ସେ ମୋତେ ପଚାରିଲା, ହେ ବାବୁ, ଆମର ମୟୂରଭଞ୍ଜ ମହାରାଜା ଗଲା ଗଲାଠୁ ଆର୍ ତ ରାଜା ନାହିଁ, ଖାଲି ମନ୍ତ୍ରୀ ଆସୁଛନ୍ ଯାଉଛନ୍ ନାହିଁ, ମନ୍ତ୍ରୀ ଆସୁଛନ୍ ଯାଉଛନ୍ ନାଇଁ ବୋଲି କରିଛି। ଭାବିଲା ଏକ ବାଗିଆ ମୁଖକୁ ଏକ ବାଗିଆ ଏ ସରି, ଲେଖକ କହୁଛନ୍ତି, ଭାବିଲି ଏକ ବାଗିଆ ମୂର୍ଖକୁ ହିତ କରି ଏ ହିତ କଥା ପଚାରି ବା ଶୁଣାଇ କିଛି ଲାଭ ନାହିଁ, ବରଂ ମୋ କାମ ଧିମେଇ ଯାଉଛି। ତେଣୁ କାଠଟା ଚାତୁରୀ ଦେଖିବାକୁ ଲାଗିଲି। ପୋଖତ ସମାଲୋଚକ ଯେମିତି ଡେଇଁ ପଡ଼ି ଆଧୁନିକ କ୍ଲିଷ୍ଟ ଅବଦ୍ଧ କବିତାକୁ ତନ୍ନ ତନ୍ନ ବିଶ୍ଳେଷଣ କରି ଅନ୍ତର୍ନିହିତ ସାରତତ୍ତ୍ୱ ପ୍ରକଟ କରନ୍ତି, ଏ କାଠୁରିଆ ବି ସେମିତି ଅତୀବ ଆଗ୍ରହରେ ଗନ୍ଥିଳ ଶିରାଳ କାଠକୁ ଛିନ୍ନ ଭିନ୍ନ କରି ମଞ୍ଜ ବାହାର କରି ଦେଉଛି। ଭଗବାନ ତା'ର ଶିରା ପ୍ରଶିରା ରକ୍ତ ମାଂସକୁ ଏମିତି ନୈସର୍ଗିକ ଶକ୍ତି ଦେଇ ଗଢ଼ିଛନ୍ତି, ଯେମିତି ଜୀବନସାରା ଏହି ପକ୍ଷ ରାକ୍ଷସ ଗୁଡ଼ାକ ସେ ଖଣ୍ଡ ଖଣ୍ଡ କରି କାଟି କାଟି କରି କାଟି ଆନନ୍ଦ ପାଉଥିବ। ଏହା ଲେଖକ ଦେଖୁଛନ୍ତି କାଠ ଚିରିବାକୁ ଆଉ ବର୍ଣ୍ଣନା କରି କହୁଛନ୍ତି। ଦେଖୁ ଦେଖୁ ସେ ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ ଅଧା ଅଧି କାଠ ଚିରିଦେଲା। ଗତଥର ତାରି ଜାତିର ଲୋକଟା କାଠ ସବୁ ମୋଟା ଲମ୍ବା କରି ଚିରିଥିଲା, ମାସେ ଜାଗାରେ 28 ଦିନ ଗଲା। ଏଥର କାମ ଆଦାୟ କରିବା ପାଇଁ ନିଜେ ମୁଁ ଜଗି ବସିବି, ଯିବ କୁଆଡ଼େ? ସେ କହୁଛନ୍ତି ଲେଖକ, ଗତଥର ତ ମୁଁ କାଠ କଟେଇଥିଲି, ମାସେ ଜାଗାରେ 28 ଦିନ କଲା, ଏଥର ମୁଁ ଜଗିକି ରହିବି, କୁଆଡ଼େ ଯିବ ବୋଲି କହୁଛନ୍ତି। ମୁଁ କାଠ ଏଥର କାମ ଆଦାୟ ତାଠୁ କରିବି, ଜଗି ବସିବି, ଯିବ କୁଆଡ଼େ ବୋଲି କହୁଛନ୍ତି ଲେଖକ କାଠ ଚିରାଳକୁ ମନେ ମନେ ଭାବୁଛନ୍ତି। ତା ପାଖକୁ ଯାଇ କେତୋଟା ଫାଳ ଅଲଗା କରିଦେଇ କହିଲି, ଏଗୁଡ଼ାକ ପତଳା କରିଦେବୁ ବାବା, କେଡ଼େ ଭାରି। ଥରେ କାଠ ଗଣ୍ଡିରେ ଚୋଟେ ପକାଇଲି, ଲକ୍ଷ୍ୟସ୍ଥଳର 8 ଆଙ୍ଗୁଳି ଦୂରରେ ଟିକିରି ପଡ଼ିଲା କୁରାଢ଼ୀଟା। ପଚାରିଲି, କେତେ ଓଜନ ଅଛି? ଢିମା ପଥର ଗୋଟାକରେ କୁରାଢ଼ୀ ମୁନ ପକାଉ ପକାଉ ସେ କହିଲା, 2 କିଲୋ ନୂଆରେ କରିଛି ବାବୁ। କୁରାଢ଼ୀ କେତେ ଲୁହାରେ ହୋଇଛି? 2 କିଲୋ ନୂଆରେ କରିଛି ବାବୁ ବୋଲି କହୁଛି। କ୍ୱେଶ୍ଚନ୍ ଆସିବନ୍ତି। ଗୁଦାମରଟା 2 କିଲୋ ଆର ଅଧେ ଅଟେ। ଏଇ ଗୁଦାମରଟା 2 କିଲୋ ଆର ଅଧେ ଅଟେ। ସେ କହୁଛନ୍ତି ମୋର 2 କିଲୋ ଆଉ ଗୁଦାମର ଯେଉଁ ଅଛି କୁରାଢ଼ୀଟା 2 କିଲୋ ଅଧେ ଅଛି, 2 କିଲୋ ହାଫ୍, ଅଢ଼େଇ। ପଚାରିଲି, 12 ବାଜିବ, ଆଜି ସାରି ପାରିବୁ ତ? ତୁ ତ ବାବୁ ଖାଲି ବକର ବକର ହେଉଛୁ, ତୋର ତୋର କାମ ତୁ କର। ତୋର କାଠ କେତେ ଟାଣ ଦେଖିଲୁ ତ? କହୁଛନ୍ତି କାଠ ଚିରାଳି। ଦେଖିଲି ତା'ର ପେଟ ପିଠି ଏକାଠି ଲାଗିଯାଇଛି। ମୋ ପେଟରେ ଯେତେ ଚର୍ବି ତା'ର 100 ଭାଗରୁ ଭାଗେ ଭଲା ତା'ର ଥାଆନ୍ତା। ଭୁଲରେ ପାଟିରୁ ବାହାରି ପଡ଼ିଲା, ସକାଳୁ କି ଖାଇକରି ଆସିଛୁ? ଲେଖକ ପଚାରୁଛନ୍ତି କାଠୁରିଆକୁ, କାଠ ଚିରାଳିକୁ, ସକାଳୁ ତୁ କ'ଣ ଖାଇକି ଆସିଛୁ? ଗରିବ ନୋକର ଘରେ କିଛି କି ଅଛି ଯେ ସକାଳୁ ଉଠି ବସିକରି ଖାଇବ? ଏଇଟା କାଠ ଚିରାଳି କହୁଛି। ଖାଲି ତୋରାଣି କଂସାଏ ପିଇ କରି ଆସିଛି। ଏଇଠି କୋଶ୍ଚିନ୍ ଆସିବ, କାଠୁରିଆ ଯେଉଁ କାଠ ଚିରାଳି ସକାଳୁ କ'ଣ ଖାଇ ଆସିଥିଲା? ଖାଲି ତୋରାଣି କଂସାଏ ପିଇ ଆସିଥିଲା ବୋଲି କହିବ ବା ଲେଖିବ। ତଲା ଆଉ ଛୁଆ ଦୁଇଟା ପଖାଳ ମୁଠେ ମୁଠେ ଖାଇକରି ସଡ଼କ କାମକୁ ଗଲା। ରୋଷେଇ ଘର ଆଡ଼ୁ ଆସୁଥିବା ମହକ ଶୁଙ୍ଘି ମୁଢ଼ି ଆଉ କଷା ମାଉଁସ ଖାଇବି ବୋଲି ଘର ଭିତରକୁ ଗଲି। ଚାକର ପିଲା ଚୈତନ କହିଲା, ବାପା, ତାକୁ ରୁଟି ଦୁଇଟା ଦେବା ବୋଲି। ଚାକର ପିଲା ନାମ କ'ଣ ଥିଲା? ଚୈତନ। ଆଉ ତାକୁ ରୁଟି ଦୁଇଟା ଦେବା ବଳିଛି ବୋଲି କହୁଛନ୍ତି। ସେ ଲେଖକଙ୍କ ପୁଅ କହୁଛନ୍ତି ରୁଟି ଦୁଇଟା ବଳିଛି, ସେ କାଠ ଚିରାଳିକୁ ଦେବା କି ବୋଲି। କୁକୁରକୁ ଦେଲୁନି? ସେ ଲେଖକ କହୁଛି, କୁକୁରକୁ ଦେଲୁନି? ଏତେ ରୁଟି କରୁଛୁ କାହିଁକି? ରୁଟି ଦୁଇ ଖଣ୍ଡ ଦାମ ଚାରଣା। କହୁଛି ରୁଟି ଦୁଇ ଖଣ୍ଡ ଦାମ କେତେ? ଚାରଣା। ସେଇ ସେ ରୁଟି ଦୁଇ ଖଣ୍ଡ ଦାମ କେତେ? ଚାରଣା। ସେ ସେଇ ଚାରଣାକୁ ଛାଡ଼ୁନାହିଁ ପରା। ସେ କହୁଛନ୍ତି, ଲେଖକ କହୁଛନ୍ତି, ସେ ତ ସେଇ କାଠ ଚିରାଳିକୁ ସେ ତ ସେଇ ଚାରଣାକୁ ଛାଡ଼ୁନାହିଁ, ଆଉ ରୁଟି କ'ଣ ଦେବା? କାଲି ସକାଳ ରୁଟି ବାପା ଅସରପା ବୁଲି ଯାଇଛନ୍ତି। କୁକୁରକୁ ବି ଛୁଇଁଲା ନାହିଁ। ବାହାରକୁ ଆସି ମୁଢ଼ି ଓ କଂସା ମାଂସ ପାଟିରେ ପକାଇ ପକାଇ ସରଦାରେ ପଚାରିଲି, ରୁଟି ଖାଇବୁ କିରେ? ଏଇଟା ଲେଖକ ପଚାରୁଛନ୍ତି କାଠ ଚିରାଳିକୁ, ରୁଟି ଖାଇବୁ କିରେ? ଦବୁ ତ ଦେ ବାବୁ, ତୋର ଛୁଆ ପିଲାର ପେଟରୁ ବଳୁଛି ଯଦି। ଯଦି କାଠୁରିଆ ଯଦି କାଠ ଚିରାଳି କହୁଛି, ଦେବୁ ତ ଦେ ବାବୁ, ତୋ ଛୁଆ ପିଲା ପେଟରୁ ଯଦି ବଳୁଛି, ତୋ ଛୁଆ ପିଲା ଖାଇସାରିଲା ପରେ ଯଦି ବଳୁଛି ମୋତେ ଦେବୁ ଯଦି ଦେ। ରୁଟି ଓ ଆଲୁମିନିୟମ ପାଇଖାନା ଲୋଟାରେ ପାଣି ଚୈତନ୍ୟ ଥୋଇ ଦେଇଗଲା। ତାଙ୍କ ଚାକର ପିଲା କ'ଣ କଲା? ରୁଟି ଦେଲା ଆଉ ଆଲୁମିନିୟମ ପାଇଖାନା, ଯେଉଁ ପାଇଖାନା ଯେଉଁଟା ଗଡ଼ୁ ଥିଲା, ଲୋଟା ମାନେ ଗଡ଼ୁ, ଯେଉଁ ପାଣି ଥିଲା ସେ ଗଡ଼ୁ, ସେ ଲୋଟା ସେ ଗଡ଼ୁରେ ପାଣି ଆଣି ତା ପାଖରେ ଥୋଇଦେଲା। ପାମ୍ପଡ଼ ଚୋବାଇଲା ପରି ରୁଟି ଦୁଇଟା କଡ଼ କଡ଼ ଚୋବାଇ ଢକ ଢକ କରି ପାଣି ଲୋଟାକ ପିଇଗଲା ଏବଂ ଲୋଟାକୁ ପାଉଁଶରେ ମାଜି ସଫା କରିଦେଲା ଏବଂ ପୁଣି ଚୂନ ଦୋକ ତା ପାଟିକୁ ପକାଇ ଶେଷ ପ୍ରସ୍ତ କାମ ଧଇଲା। ଦେଖନ୍ତୁ, କହିଲି, ଦେଖ, ମୁଁ ତ ଭାତ ଖାଇବାକୁ ଯାଉଛି। କହିଲି, ଦେଖ, ମୁଁ ତ ଭାତ ଖାଇବାକୁ ଯାଉଛି, କାଠ ସବୁ ଘର ଭିତରକୁ ବୋହିଦେବୁ। ଯଦିଓ କାଠ ବୋହିବା କାମ ତୋର ନୁହେଁ ତ କାଠ ଯଦିଓ କାଠ ବୋହିବା କାମ ତାର ନୁହେଁ, ମୋର। ସେ କିନ୍ତୁ ଉଦଣ୍ଡେ କହିଲା, ଏ ବାବୁ, ମୁଁ କାଟିବି, ତୁ ବୋହିବୁ। କୁକୁରଟା ବାନ୍ଧିବେ, କାଠ ଘରଟା ଦେଖା। ଚୈତନ୍ୟ କୁକୁର ବାନ୍ଧି କାଠ ଘର ଦେଖାଇ ଦେଲା। ଗାଧୋଇ ପାଧୋଇ ରବିବାରିଆ ଗରିଷ୍ଠ ଭୋଜନ ପରେ ସିଗାରେଟ୍ ଲଗାଇ ଅଗଣାକୁ ଯାଇ ଦେଖିଲି କାଠ ସବୁ ବଢ଼ିଆ ସଜା ହୋଇ ସାଇତା ହୋଇଛି। ବାହାରକୁ ଯାଇ ଦେଖିଲି ଇଞ୍ଚେ ଇଞ୍ଚେ ଦି ଇଞ୍ଚିଆ ଟୁକୁରା କାଠ ସବୁ ଭିଣି ହୋଇ ପଡ଼ିଛି। ଗୋଟାଇ ଆଣିଲେ ପ୍ରାୟ ଆଠଣାର କାଠ ବାହାରିବ। ସେ କହୁଛନ୍ତି ଲେଖକ, କାଠ ଛିଞ୍ଚେଇ ପଡ଼ିଛି ଆଉ କାଠ କାଠରେ ସଜେଇ ଦେଇଛି, କାଠ ଚିରେ ସଜେଇ ଦେଇଛି, ଆଉ ଇଞ୍ଚେ ଦି ଆଉ ଇଞ୍ଚିଆ ଟୁକୁରା କାଠ ସବୁ ଭିଣି ହୋଇ ଏପଟ ସେପଟ ହେଇ ପଡ଼ିଛି। ଗୋଟେ ଆଣିଲେ ପ୍ରାୟ ଆଠଣାର କାଠ ବାହାରିବ ବୋଲି ସେ କହୁଛନ୍ତି। ଏଇ ଯେଉଁ ଗୋଟେ ଆଣିଲେ ସବୁ କାଠ ମୋର ଆଠଣାର କାଠ ବାହାରିବ ବୋଲି ଲେଖକ କହୁଛନ୍ତି। ବିନା କିରୋସିନରେ ଚୁଲି ଧରାଇ ହେବ। କହୁଛନ୍ତି ଯେ ଆମେ ଯେତେବେଳେ ଚୁଲି ଜାଳୁଛେ, କିରୋସିନ ଦେଇ ଚୁଲି ଜାଳୁଛେ, ସେ କହୁଛନ୍ତି ବିନା କିରୋସିନରେ ଏଇ ଯେଉଁ କାଠ ଯେଉଁ ଛୋଟ ଛୋଟ ଟୁକୁରା ଯେଉଁ ହେଇଛି, ଏ ଛୋଟ ଛୋଟ ଟୁକୁରାକୁ ବିନା କିରୋସିନରେ ଜଳାଇ ହେବ, ଚୁଲି ଧରାଇ ହେବ ବୋଲି କହୁଛନ୍ତି। ନିଜେ ନିଜେ ଝୁଡ଼ି ଓ ଖରକା ଆଣି ତା ହାତକୁ ବଢ଼ାଇ ଦେଇ କହିଲେ, ଚେନା ଚୋପରା ଚେପରା ସବୁ ଭଲ କରି ଖରିକି ଗୋଟାଇ ଦେ, କୁକୁର ପାଦରେ ପଶିଯିବ, ସେ ଏଠି ଖେଳେ। ସେ କହୁଛନ୍ତି ଚେନା ଚପରା ଯାହା ସବୁ ଅଛି ସବୁ ଗୋଟାଇ ଦେ, ନହେଲେ କ'ଣ ହେବ? କୁକୁର ପାଦରେ ପଶିଯିବ, ସେ ଏଠି ଖେଳେ, କୁକୁର ଏଠି ଖେଳେ। ସେ କୁକୁର ଚିନ୍ତା କରୁଛନ୍ତି କିନ୍ତୁ କାଠ ଚିର ଚିନ୍ତା କରୁନାହାନ୍ତି। ବିନା ଓଜନ ଆପତ୍ତିରେ ସେ କାମ ବି ସେ କଲା ଏବଂ ବେଗୁନିଆ ଗଛରୁ ଓଢ଼ଣୀ ଆଣି କୁରାଢ଼ୀ କାନ୍ଧରେ ପକାଇ ଛିଡ଼ା ହେଲା ଆଉ ପାଉଣା ଆଶାରେ। ତାପରେ ଦେଖନ୍ତୁ, ଦି ଖଣ୍ଡି ଦି ଟଙ୍କିଆ ନୋଟ୍ ତା ହାତକୁ ବଢ଼ାଇ ଦେଇ କହିଲି, ଦେ ଚାରଣା ପଇସା। ଦି ଖଣ୍ଡି ଦି ଟଙ୍କିଆ ନୋଟ୍ ତା ହାତକୁ ବଢ଼ାଇ ଦେଲି, କହିଲି, ଦେ ଚାରଣା ପଇସା। ଅସହାୟ ଚକ୍ଷୁରେ ଚାହିଁ ସେ କହିଲା, ମୋର ପାଖରେ ପଇସା କାହିଁ ବାବୁ? ଖାଲି ହାତଟାରେ ତ ସକାଳୁ ସକାଳୁ ଘରୁ ଆସିଲି ବୋଲି କହୁଛନ୍ତି। ସେ କାଠ ଚିରେ କହୁଛି, ମୋ ହାତରେ କାହିଁ କାହିଁ ବାବୁ ପଇସା? ମୁଁ ତ ଖାଲି ହାତଟାରେ ସକାଳୁ କୁରାଢ଼ୀ ନେଇ ଆସିଲି। ଆଉ ମୋ ଘରେ ଖୁଚୁରା ଯେ ନଥିଲା ତା ନୁହେଁ, କିନ୍ତୁ 75 ପଇସା ଦେଉଛି କିଏ? କହିଲି, ଗୋଟେ ନୋଟ୍ ନେଇ ବଜାରକୁ ଭଙ୍ଗେଇ ଆଣ। ମୋ ଘରେ ଖୁଚୁରା ଯେ ନ ଥିଲା ତା ନୁହେଁ କିଛି, କିନ୍ତୁ 75 ପଇସା ଦେଉଛି କିଏ? କହିଲି, ଗୋଟାଏ ନୋଟ୍ ନେଇ ବଜାରକୁ ଭଙ୍ଗେଇ ଆଣ। ଆଜି ରଇବାର ପରା ବାବୁ, ଆଜି ରଇବାର ପରା ବାବୁ! ଦୋକାନ ବଜାର ସବୁ ବନ୍ଦ ଯେ। ଚାରଣା ପଇସା ଥାଉ ମୋର ଉପରେ, ଆଉ ମାସକୁ କଟେଇ ନେବୁ। ନା, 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 ସେ କଥା ହେବ ନାହିଁ। ନା, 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 ସେ କଥା ହେବ ନାହିଁ ବୋଲି ଲେଖକ କହୁଛନ୍ତି। ତୁ ଆସିବୁ ନ ଆସିବୁ କି ବିଶ୍ୱାସ? ଲେଖକ କାଠ ଚିରାକୁ ବିଶ୍ୱାସ କରୁନାହାନ୍ତି। କହୁଛନ୍ତି, ନା, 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 ସେ କଥା ହେବ ନାହିଁ। ତୁ ଆସିବୁ ନ ଆସିବୁ କି ବିଶ୍ୱାସ? ହାଣ୍ଡିଆ ଖାଇଲେ ଆଖି ଯେମିତି ଲାଲି ହୁଏ, ସେମିତି ଆଖିରେ ମୋ ଆଡ଼କୁ ଚାହିଁ ଯୁଗ ଯୁଗର ସଞ୍ଚିତ ଚପା କ୍ରୋଧ ବିସ୍ଫୋରଣ କରି ସେ କହିଲା, କି କହିଲୁ ବାବୁ? କି କହିଲୁ ବାବୁ? କି ବିଶ୍ୱାସ? ଏତେବେଳେ ଯାଏଁ ମୋତେ ଟେକାଟେକି କରି ଭୁଲେଇ ବୁଲେଇ, ଭୁଲେଇ ଚୁଲେଇ ତୋର ସବୁ କାମ ଆଦାୟ କରିନେଲୁ। ଆଉ ମୋର ଜମି ଜାଇଗା କି ସବୁ ତୁମର ମାନି ନେଲ। ମୋର ନା କରିବା କାମ ବି କରିଦେଲି। ତୁମର କରିବା କାମ ବି, ମୋର ନ କରିବା କାମ, ସରି, ମୋର ନ କରିବା କାମ ବି ମୁଁ କରିଦେଲି। ଦୁଇଟା ଶୁଖିଲା ରୁଟି ଦେଲୁ ଯେ ଭାବିଛୁ ଢେର ଦେଲୁ। କହୁଛି କି ବିଶ୍ୱାସ? ଆମର କି ମଣିଷ ନାହିଁ, ବଣର ଭାଲୁ ହେଇଛେ? ଏଇଟା କାଠ ଚିଲା କହୁଛି, ମୁଁ କ'ଣ ମଣିଷ ନୁହେଁ, କ'ଣ ବଣର ଭାଲୁ ହେଇଛି ଯେ ମୋତେ ତୁ ବିଶ୍ୱାସ କରୁନୁ? ହଁ, ମୋତେ ଭୁଲେଇ ଚୁଲେଇ ତୁ ତୋ କାମ ହାସଲ କରିନେଲୁ। ଏମିତି କାଠ ଚିରାରେ ଲେଖକ କହୁଛନ୍ତି। ପଇସାରେ ବଡ଼ ନୁକି ଦେଖେଇ ହେଉଛୁ। ମୁଁ ତୋର ଚାଲାକି ସବୁ ବୁଝିଛି। ନେ, ନେ ତୋର ପଇସା, ନେ ତୋର ପଇସା ବୋଲି କାଠ ଚିଲା କହୁଛନ୍ତି। ନୋଟ୍ ଦୁଇଟା ମୋ ଆଡ଼କୁ ଫୋପାଡ଼ ନୋଟ୍ ମୋ ଆଡ଼କୁ ଫଟଫାଟ ଫୋପାଡ଼ି ଦେଇ ମୁହଁ ପ୍ରଥମେ ମୁହଁ ଥମଥମ କରି ଏକ ମୁହାଁ ଫାଟକ ପରି ହୋଇ ସଡ଼କ ଧଇଲା। ଏକ ମୁହାଁ ଫାଟକ ପାରି ହୋଇ ସଡ଼କ ଧଇଲା। ସେଠୁ କାଠୁରିଆ ସେ କାଠ ଚିରାଳି ଟଙ୍କାକୁ ଫୋପାଡ଼ି ଦେଲା ତା ମୁହଁ ଆଗକୁ, ଏକ ମୁହାଁ କରିକି ସଡ଼କ ଆଡ଼କୁ ଚାଲି ପଳେଇଲା। ତାର ରୁଦ୍ରମୂର୍ତ୍ତି ଦେଖି ସେହି ମୁହୂର୍ତ୍ତରେ ମୁଁ ଉପଲବ୍ଧି କଲି, ଏ ଲୋକଟିକୁ ସଜାଗ ସଚେତନ କରି ଚାଲି ଉସୁକାଇ ମୁଁ ବଡ଼ ଭୁଲ କରିଛି। ସେ ପଶ୍ଚାତାପ କଲେ। ଲେଖକ ପଶ୍ଚାତାପ କରୁଛନ୍ତି, ଏ ଲୋକକୁ ମୁଁ ଏମିତି କହିବା ନଥିଲା, ସେ ବଡ଼ ଭୁଲ କରିଛନ୍ତି ବୋଲି ପଶ୍ଚାତାପ କରୁଛନ୍ତି, ଅନୁତାପ କରୁଛନ୍ତି। ଯଦି ସେ ବୁଝିପାରିବ ଏ ଯାବତ୍ ତା ପ୍ରତି ମୋର ଆଚରଣ ଓ ବ୍ୟବହାରରେ ଆତ୍ମୀୟତା ବା ଆନ୍ତରିକତା ନଥାଇ ଥିଲା ଖାଲି ସ୍ୱାର୍ଥ ଓ ପ୍ରତାରଣା, ତେବେ ସେ ହୁଏତ ଉତ୍ତ୍ୟକ୍ତ ଉତ୍କ୍ଷିପ୍ତ ହୋଇ ବୁଲି ପଡ଼ିବ। ଆଉ ଗୋଟେ ଧ କାଠ ଗଡ଼ ରହିଗଲା ଭାବି ଦୁଇ ଦୁଇ କେଜିଆ କୁରାଢ଼ୀରେ ହୁଏତ ମୋର ଛାତି ମୁଣ୍ଡକୁ ଚିରି ଦୁଇ ଫାଳ କରିଦେବ। ଏ ଭୟାବହ ପରିଣତର କଳ୍ପନାରେ ଆତଙ୍କିତ ହୋଇ ତତ୍କ୍ଷଣାତ୍ ଚୈତନ୍ୟ ହାତରେ ମୋ ନୋଟ୍ ଦୁଇଟା ତାକୁ ଦେବା ପାଇଁ ପଠାଇଦେଲି ଏବଂ ଘର ଭିତରକୁ ତରବରରେ ପଶି ଆସି ଘର କବାଟ ବନ୍ଦ କରିଦେଲି। ସର୍ବାଙ୍ଗ ଝାଳରେ ମୁଁ ବୁଡ଼ି ଯାଇଥାଏ ବୋଲି କହୁଛନ୍ତି। ସେ କହୁଛନ୍ତି, ଲେଖକ ଏଠି କହୁଛନ୍ତି, ମୋ ସ୍ୱାର୍ଥ ଥାଇ ମୁଁ ପ୍ରତାରଣା ତାକୁ କଲି, ମୁଁ ସ୍ୱାର୍ଥ କଲି, ଖାଲି ମୋ ସ୍ୱାର୍ଥ ତାକୁ କାମ କରେଇଲି, ତାକୁ ପୁଣି ଏମିତି କଥା କହିଲି। ସେ ଯେ ଉତ୍ତ୍ୟକ୍ତ ହୋଇ ରାଗି ଯେ ପଛ ପଛ ବୁଲା ପୁଣି ବୁଲି ଯେ ପୁଣି ପଛ ମୁହାଁ କରି ଏଇ ଯେଉଁ ଦୁଇ ତାର ଯେଉଁ 2 କୁଇଣ୍ଟାଲ, ଯେଉଁ 2 କେଜିର କୁରାଢ଼ୀରେ ମୋତେ ମୋ ଛାତିରେ ଚୋଟ ପକାଇବନି ତ? ମୋ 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 ଛାତିରେ ବା ମୁଣ୍ଡକୁ, ମୋ ଛାତିର ମୁଣ୍ଡକୁ ଚୋଟ ପକାଇବନି ତ? ଏଇଟା ଡରି ସେ ଲେଖକ କ'ଣ କରିଛନ୍ତି? ଭୟାବହ ପରିଣତ ହୋଇ, ପୁରା ଆତଙ୍କିତ ହୋଇ ସାଙ୍ଗେ ସାଙ୍ଗେ ତାଙ୍କ ଚାକର ଚୈତନ୍ୟକୁ ତା ହାତରେ 2 ଟଙ୍କା ପଠାଇଦେଲେ। ଆଉ ସେ କ'ଣ କଲେ? ପୁରା ଡରି ଯାଇଛନ୍ତି, ପୁରା ଡରି ଯାଇଛନ୍ତି କାଠ ସେ କାଠ ଚିରିବାକୁ। ଆଉ ତାପରେ କ'ଣ କରୁଛି? ଘର ଭିତରୁ ସିଧା ପଶିଯାଇ କବାଟ ଦେଇ ପୁରା ଝାଳମାଳ ପୁରା ହେଇଯାଇଛନ୍ତି, ପୁରା ଡରି ଯାଇଛନ୍ତି। କାହିଁକି ସେଇ ସେଇ ସେମିତି କଥା ସେ କାଠ ଚିରିବାକୁ କହିବା ନଥିଲା। କାଠ ଚିରି ବହୁତ ବିଶ୍ୱସନୀୟ ଥିଲା ଆଉ ବହୁତ ସେ ବହୁତ ବଢ଼ିଆ କାମ କରିଛି। ଯେଉଁ କାମ ସେ କରିବା କଥା ନୁହଁ, ସେ କାମ ସେ କରିଛି। ବହୁତ ବଢ଼ିଆ କଥା। ରୁଟି ଦେଇଛ ଖାଇବା, ସେ ରୁଟି ଖାଇଛି। ସେ ବହୁତ ବିଶ୍ୱାସ ସହ ନିସ୍ୱାର୍ଥ ଭାବରେ କାମ କରିଛି। ତାଙ୍କର ସବୁ ଯାହା ଯାହା କହିଥିଲେ ସେ ଲେଖକ ସବୁ କରିଛି। ତଥାପି ତାକୁ ଏମିତି କଥା କହିଛନ୍ତି, ଏମିତି ପ୍ରତାରଣା ଦେଇଛନ୍ତି, ଏମିତି ବାଧିଲା ଭଳିଆ କଥା କହିଛନ୍ତି। ତାପରେ ସେ ନିଜେ ପଶ୍ଚାତାପ କରିଛନ୍ତି, ଅନୁତାପ କରିଛନ୍ତି। ଯେତେବେଳେ କାଠୁରିଆ ଟଙ୍କା ଫୋପାଡ଼ି ଦେଇ, ଯେତେବେଳେ କାଠ ଚିରାଳି କାଠ ସେଇ 2 ଟଙ୍କିଆ ନୋଟ୍ ଫୋପାଡ଼ି ଦେଇ ସିଧା ସଡ଼କ ପଟୁ ମୁହଁ କରି ପଳେଇଗଲା, ସେ ତାପରେ ସେ ଅନୁତାପ କରିଛନ୍ତି ସେ ଲେଖକ ଆଉ ନିଜେ ପଶ୍ଚେଇଛନ୍ତି। ସେ ଭାବିଛନ୍ତି, ଏଇ ଯେଉଁ 2 କେଜି କୁରାଢ଼ୀର ସେ କାଠକୁ, ସେ 2 କେଜି 2 କେଜିର କୁରାଢ଼ୀକୁ ନେଇ କାଳେ ମୋ ଛାତିର ମୁଣ୍ଡ ଉପରକୁ ଚୋଟ ଦେଇଦେବନି ତ? ତାହେଲେ ମୁଁ ମରିଯିବି ତ? ଏମିତି ଭାବିଛନ୍ତି। ଭାବିକି ଭୟାବହ ହେଇଯାଇଛନ୍ତି। ଆଉ ତତ୍କ୍ଷଣାତ୍ ସେ ଚୈତନ୍ୟକୁ ଚାକରକୁ କ'ଣ କହିଛନ୍ତି? 2 ଟଙ୍କା ନେଇକି ଯା ଦେଇଦେ ବୋଲି। ଆଉ ତାପରେ ସେ ତତ୍କ୍ଷଣାତ୍ ସେଇ ସାଙ୍ଗେ ସାଙ୍ଗେ ପୁରା ଘର ଭିତରୁ ପଶି କବାଟ ଦେଇ ଦେଇଛନ୍ତି। ଆଉ ତାଙ୍କର ଝାଳ ପୁରା ବୋହି ଯାଇଛି, ଝାଳରେ ସେ ପୁରା ବୁଡ଼ି ଯାଇଛନ୍ତି। କାହିଁକି ସେ ସେମିତି କଥା କହିଥିବ, ସେମିତି ସେ ଅନୁତାପ କରିଛନ୍ତି, ସେ ପଶ୍ଚେଇଛନ୍ତି। ମୁଁ ଏମିତି କହିବାର ନଥିଲା, ମୁଁ ତାକୁ ଏମିତି କଥା କହିଲି ବୋଲି ସେ ମନରେ ଯେଉଁ ପଶ୍ଚାତାପ କରିଛନ୍ତି, ସେଇଟା ସେ ଡରି ଯାଇଛନ୍ତି, ପୁରା ଡରି ଯାଇଛନ୍ତି, ପୁରା ଭୟ ହେଇଯାଇ ଭୟ ପୁରା ଭୟାଳୁ ହେଇଯାଇଛନ୍ତି। ସେଥିପାଇଁ ତାକୁ ସେ ଝାଳରେ ସେ ପୁରା ବୁଡ଼ି ଯାଇଛନ୍ତି। ଆଉ ଏ ଗଳ୍ପ କେମିତି ଲାଗିଲା, ମୋ ବୁଝିବା ଶୈଳୀ କେମିତି ଲାଗିଲା, ଆଉ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭଲ ଲାଗିଲା, କମେଣ୍ଟ ବକ୍ସରେ ଲେଖିବେ। ଆହୁରି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ତାପରେ ଆମେ ଗୋଟେ ପଦ୍ୟ ଆଉ ଗୋଟେ ଗଦ୍ୟ ବି ଆଣିବା। ଆଉ ଏଇଟା ମୁଁ ବୁଝେଇ ବୁଝେଇ ଯାଉଛି। ଆପଣମାନେ ଏଇ ବୁଝେଇବା ଶୈଳୀକୁ, ସରଳ ଓ ସହଜରେ ମୁଁ ବୁଝେଇଛି, ବୁଝେଇବା ଶୈଳୀକୁ ଭଲସେ ଦେଖନ୍ତୁ। ଦେଖିବେ, ଏଇ ଯଦି ଥରେ ଆପଣ ଏଇ ଗପଟା ବୁଝିଗଲେ, ଯେଉଁଠୁ ବି କୋଶ୍ଚିନ୍ ଆସିଲେ, ଯେଉଁଠି ପ୍ରଶ୍ନ ଆସିଲେ, ଆପଣ ବହୁତ ଖୁସିରେ, ଆନନ୍ଦରେ ଲେଖିବେ, ବହୁତ ଆରାମରେ ଲେଖିପାରିବେ, ଇଜିଲି ଲେଖିପାରିବେ, କିଛି କଷ୍ଟ ଲାଗେ। ପ୍ରଥମେ ବୁକ୍ଟାକୁ ଥ୍ରୋଲି ପଢ଼ନ୍ତୁ। ଏମ୍ବିଡି ଫେମ୍ବିଡି ଏବେ ପଢ଼ନ୍ତୁନି। ଏ ବୁକ୍ଟା ଥ୍ରୋଲି, କାହିଁ ବୁକ୍ ଭିତରକୁ କୋଶ୍ଚିନ୍ ଆସେ। ଆପଣ ବୁକ୍ ଯଦି ଥ୍ରୋଲି ପଢ଼ିନାହାନ୍ତି, କେମିତି ଜାଣିବେ କେଉଁ କୋଶ୍ଚିନ୍ କେଉଁଠି ଅଛି? ଆଉ ଏବେ ଏଇ ଯେଉଁ କୋଶ୍ଚିନ୍ ପଢ଼ିଥିବ, ସେଇଟା କେଉଁଠି ଅଛି ବୋଲି ଆପଣ ଜାଣିପାରିବେନି। ଏଇଟା ବୁକ୍ରେ ଅଛି ତ, ଏଇଟା ଆମ ଚାପ୍ଟରରେ ଅଛି ତ, ଏମିତି ଭାବିବେ। ସେଥିପାଇଁ ମୁଁ ସଦାବେଳେ ସମସ୍ତଙ୍କୁ କହେ, ମୁଁ ମୋର ସ୍କୁଲରେ ବି ମୁଁ ଯେଉଁ ନାଇନ୍ ଟେନ୍ଥକୁ ପଢ଼ାଏ, ସେମାନଙ୍କୁ ମୁଁ କହିବି, ଆଉ ତୁମେ ମାନେ ସମସ୍ତେ ଏ ବୁକ୍ ଥ୍ରୋଲି ପଢ଼, ବୁକ୍ ପଢ଼। ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତାକୁ ଅଣ୍ଡରଲାଇନ୍ କର। ଯେତେବେଳେ ବୁକ୍ ଆପଣ ଓପନ୍ କରୁଛନ୍ତି, ଓପନ୍ କରୁଛନ୍ତି, ଦେଖିବେ ଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଖି ଫାଷ୍ଟରେ ନଜର ପଡ଼ିବ, ଦୃଷ୍ଟି ପଡ଼ିବ। ତାପରେ ସେଇଟାକୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣ ମନେ ରଖିପାରିବେ। ଆଉ କବିତା ପରିଚୟ ଟିକେ ପଢ଼ିବେ, ସରି, ଲେଖକ ପରିଚୟ। Yeah.